ନିଷ୍ପାପ ସହରର ନାଗରିକ ହିସାବରେ କେହି ପାଟି କରନି ଚାହାନ୍ତି ଏପରି ଏକ ୟୁନିୟନ ଅଧିକ କାମନା କରିବେ। ବିଗତ ଦିନରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି କାର୍ଯ୍ୟକାରୀ କରିନାହାନ୍ତି। ବିଗତ ଦିନରେ ସେ ଅଭିଜ୍ଞତା କେବଳ ଶ୍ରମିକମାନଙ୍କର ଏକ ଉନ୍ନତ ଜୀବନ ପାଇଁ ସଂଗ୍ରାମ କରୁନି, ସେହେତୁ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯାହାକୁ ଘରୋଇକରଣ କରିବା ପାଇଁ ଭାରତ ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସାଧ ମାଛ ମୂଲ୍ୟରେ ବିକିବା ପାଇଁ ଯେଉଁ ଉଦ୍ୟମହୀନ ଉଦ୍ୟମ ଚାଳନା କରିଥିଲେ, ଯେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ସୁପର ସ୍ପେଶାଲିଷ୍ଟ ଏବଂ ସେ କଥା ଦାବି କରିଛୁ ଯେ ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ତାକୁ ସେ କାର୍ଯ୍ୟକାରୀ କରନ୍ତୁ, ଏବଂ ଦୁର୍ଘଟଣା ମଧ୍ୟ ହେଲେ ସେ କଟକ ଭୁବନେଶ୍ୱର ରୋଗରେ ଟ୍ରିଟମେଣ୍ଟ ପାଉନାହାନ୍ତି, ଏବଂ ଅନ୍ୟ କୌଣସି କ୍ୟାନ୍ସର ହାର୍ଟ ଏବଂ ରକ୍ତ ପାଇଁ ନୁହେଁ, ରାଉରକେଲା ସହରର